ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କେଦାରକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଏବଂ ସୁସ୍ଥ ଥିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ବୃକ୍ଷର ଉପକାରିତା ବିଷୟରେ ଓଡ଼ିଆ ରଚନା ଆପଣମାନେ କିଭଳି ଲେଖିବେ ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ସ୍କୁଲରେ ଏହି ରଚନାଟି ଲେଖିବା ପାଇଁ କହିଥାନ୍ତି, ତାହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ରଚନାଟିକୁ ନିଶ୍ଚିତ ଭାବରେ ଲେଖିପାରିବେ। ତ ଚାଲନ୍ତୁ, ବିନା ଡେରି ନକରି ଆଜିର ଭିଡ଼ିଓଟିକୁ ଆମେ ଏଠାରେ ଷ୍ଟାର୍ଟ କରିବା। ତ ଆପଣମାନେ କିଭଳି ଭାବରେ ରଚନାଟି ଲେଖିବେ ଦେଖନ୍ତୁ। ପ୍ରଥମେ ଆପଣମାନେ ହେଡ଼ିଂ ଦେଇଦିଅନ୍ତୁ ଉପକ୍ରମ ଏବଂ ତା ତଳେ ଲେଖନ୍ତୁ, ବୃକ୍ଷ ଆମର ସବୁଠାରୁ ଉପକାରୀ ବନ୍ଧୁ ଅଟେ। ପୃଥିବୀ ଏକମାତ୍ର ଗ୍ରହ ଯେଉଁଠି ବୃକ୍ଷଲତା ରହିଛି। ବୃକ୍ଷଲତା ସବୁଜ ସୁନ୍ଦର ଶୋଭା ପାଇଁ ଆମ ପୃଥିବୀ ଖୁବ୍ ସୁନ୍ଦର ଅଟେ। ବୃକ୍ଷ ଆମ ପୃଥିବୀବାସୀଙ୍କ ପାଇଁ ବରଦାନ ସଦୃଶ୍ୟ। ବୃକ୍ଷର ଉପକାରିତା ଗୁଡ଼ିକ କହିଲେ ମଧ୍ୟ ଶେଷ ହେବ ନାହିଁ। ଏହା ଆମର କୌଣସି କ୍ଷତି ନ କରି ସର୍ବଦା ଆମର ହିତ ସାଧନ କରେ। ବୃକ୍ଷ ବିନା ଜୀବନ ଜଗତ କ୍ଷଣେ ମାତ୍ର ତିଷ୍ଠି ରହିବା ବାସ୍ତବରେ ଅସମ୍ଭବ। ବିଭିନ୍ନ ପ୍ରଜାତିର ବୃକ୍ଷ ଆମ ପୃଥିବୀରେ ରହିଛି, ଯେଉଁମାନେ ଆମର ବହୁତ ମାଧ୍ୟମରେ ଉପକାରରେ ଆସିଥାନ୍ତି। ନେକ୍ସଟ ହେଡ଼ିଂ ଦେଇଦିଅନ୍ତୁ ଉପକାରିତା ଏବଂ ତା ତଳେ ଲେଖନ୍ତୁ, ବୃକ୍ଷର ଉପକାରିତା ସମସ୍ତ ପ୍ରାଣୀ ଜଗତ ପାଇଁ ଯଥେଷ୍ଟ ଅଧିକ ଅଟେ। ବୃକ୍ଷର ଉପକାରିତାକୁ ପୁରାଣରେ 10 ଗୋଟି ପୁତ୍ର ସହ ତୁଳନା କରାଯାଇଅଛି। ବୃକ୍ଷଠାରୁ ମିଳୁଥିବା 10 ଗୋଟି ବରଦାନ ହେଉଛି, 1ରେ ହେଉଛି ଅମ୍ଳଜାନ, 2ରେ ହେଉଛି ଜଳ, 3ରେ ହେଉଛି ମୃତ୍ତିକା, 4ରେ ହେଉଛି ଶକ୍ତି, 5ରେ ହେଉଛି ଖାଦ୍ୟ, 6ରେ ହେଉଛି ବସ୍ତ୍ର, 7ରେ ହେଉଛି ଆଶ୍ରୟ, 8ରେ ହେଉଛି ଔଷଧ, 9ରେ ହେଉଛି ଜାଳେଣି, 10ରେ ହେଉଛି ଛାୟା। ବୃକ୍ଷଠାରୁ ସବୁଠାରୁ ମୂଲ୍ୟବାନ ଜିନିଷ ଆମେ ପ୍ରାପ୍ତ କରୁଛୁ, ତାହା ହେଲା ଅମ୍ଳଜାନ, ଯାହା ପାଇଁ ଆମେ ବଞ୍ଚି ରହୁଛୁ। ବୃକ୍ଷ ଅମ୍ଳଜାନ ତ୍ୟାଗ କରି ଅଙ୍ଗାରକାମ୍ଳ ଗ୍ରହଣ କରେ, ତେଣୁ ବୃକ୍ଷ ପ୍ରାଣୀ ଜଗତର ଅଶେଷ କଲ୍ୟାଣ କରିଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳ ପାଇଁ କ୍ଷତିକାରକ ଅଟେ। ବୃକ୍ଷ ଏହାକୁ ଗ୍ରହଣ କରି ବାୟୁମଣ୍ଡଳକୁ ଶୁଦ୍ଧ ରଖିଥାଏ। ବୃକ୍ଷ ଯୋଗୁଁ ବର୍ଷା ହୁଏ, ଯାହା ଜଗତର କଲ୍ୟାଣ କରେ। ବର୍ଷା ଭଲ ହେଲେ ଭଲ କୃଷି କାର୍ଯ୍ୟ ହୁଏ ଏବଂ ଭଲ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୁଏ। ଏହା ସହିତ ବୃକ୍ଷ ଆମକୁ ଖାଦ୍ୟ ଉପଯୋଗୀ ବହୁ ଫଳ ଫୁଲ ପ୍ରଦାନ କରିଥାଏ। ପଶୁପକ୍ଷୀମାନେ ନିଜ ଖାଦ୍ୟ ପାଇଁ ବୃକ୍ଷ ଉପରେ ନିର୍ଭର କରନ୍ତି। ବୃକ୍ଷମାନଙ୍କ ମଧ୍ୟରୁ କିଛି ବୃକ୍ଷ ପାଖରେ ଔଷଧୀୟ ଗୁଣରେ ଭରପୁର ରହିଥାଏ। ଏହି ଔଷଧୀୟ ବୃକ୍ଷମାନଙ୍କୁ ନେଇ ବିଭିନ୍ନ ରୋଗର ଉପଚାର କରାଯାଏ, ଯାହାକୁ ଆୟୁର୍ବେଦ ଚିକିତ୍ସା ବୋଲି କୁହାଯାଏ। ମଣିଷ ନିଜର ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ବୃକ୍ଷ ଉପରେ ନିର୍ଭର କରିଥାଏ। ବୃକ୍ଷର ବିଭିନ୍ନ ଅଂଶକୁ ଜାଳେଣି ରୂପେ ବ୍ୟବହାର କରି ମଣିଷ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ଖରାରୁ ରକ୍ଷା ପାଇବା ପାଇଁ ବୃକ୍ଷର ଛାୟାରେ ଯାଇ ବିଶ୍ରାମ ନିଏ। ଆହୁରି ଅନେକ ଉପାୟରେ ବୃକ୍ଷ ଆମର ଉପକାର କରୁଛି। ବୃକ୍ଷ ବିହୁନେ ପ୍ରାଣୀ ଜଗତର ବଞ୍ଚିବା ବାସ୍ତବରେ ଅସମ୍ଭବ ଅଟେ। ବୃକ୍ଷର ଉପକାରିତା ଆମ ପାଇଁ ବରଦାନ ଅଟେ। ନେକ୍ସଟ ହେଡ଼ିଂ ଦେଇଦିଅନ୍ତୁ ଶେଷ କଥା ଏବଂ ତା ତଳେ ଲେଖନ୍ତୁ, ବୃକ୍ଷଲତା ଆମ ପୃଥିବୀ ପୃଷ୍ଠର ସବୁଠାରୁ ମୂଲ୍ୟବାନ ଏବଂ ମୁଖ୍ୟ ଉପାଦାନ ଅଟେ। ବୃକ୍ଷ ବିନା ଜଗତର ସ୍ଥିତିକୁ କଳ୍ପନା କରାଯାଇପାରିବ ନାହିଁ। ବୃକ୍ଷ ଆମ ବାୟୁମଣ୍ଡଳକୁ ଶୁଦ୍ଧ ରଖେ। ମୃତ୍ତିକା ସଂରକ୍ଷଣରେ ବୃକ୍ଷର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ବୃକ୍ଷର ଚେର ମାଟିକୁ ଜାବୁଡ଼ି ଧରେ। ବୃକ୍ଷଟିଏ ପ୍ରତ୍ୟକ୍ଷ ତଥା ପରୋକ୍ଷ ଭାବରେ ସର୍ବଦା ପ୍ରାଣୀ ଜଗତର କଲ୍ୟାଣ କରିଚାଲେ। ତଥାପି ଏ ନିଷ୍ଠୁର ମଣିଷ ସମାଜ ନିଜ ସ୍ୱାର୍ଥ ପାଇଁ ବୃକ୍ଷକୁ ଅନବରତ ଛେଦନ କରିବାରେ ଲାଗିଛନ୍ତି, ଯାହା ଆମ ପାଇଁ ଭବିଷ୍ୟତରେ ବହୁତ ବିପଦ ଆଣିବ। ଏହି କଥା ବେଳ ଥାଉ ଥାଉ ମଣିଷ ବୁଝିଯିବା ଉଚିତ ଏବଂ ପ୍ରତ୍ୟେକ ମଣିଷ ନିଜ ଜୀବନ କାଳରେ ଅତି କମରେ 10 ଗୋଟି ଗଛ ଲଗାଇବା ମଧ୍ୟ ଆବଶ୍ୟକ। ନୂତନ ଜଙ୍ଗଲମାନ ମଧ୍ୟ ସୃଷ୍ଟି କରିବା ପାଇଁ ପ୍ରୟାସ କରିବା ଉଚିତ। ବୃକ୍ଷଟିଏ ନିଜ ଜୀବନ କାଳ ମଧ୍ୟରେ ଏ ପ୍ରାଣୀ ଜଗତ ପାଇଁ ଯେତିକି ଉପକାର ସବୁ କରୁଛି, ଏହା ପ୍ରାଣୀକୁଳ ବୁଝି ଏହାର ସଠିକ୍ ଯତ୍ନ ନେବା ମଧ୍ୟ ଜରୁରୀ ଅଟେ। ତ ଫ୍ରେଣ୍ଡସ୍, ଏହା ଥିଲା ବୃକ୍ଷର ଉପକାରିତା ବିଷୟରେ ଏକ ଓଡ଼ିଆର ରଚନା। ତ ଆଶା କରିବି ଆପଣମାନଙ୍କୁ ଏହି ରଚନାଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଏହି ରଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେବେ ବି କିଛି ଭିଡ଼ିଓ ମୋର ଚ୍ୟାନେଲରେ ଛାଡ଼ିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କର ଏହି ରଚନା ବ୍ୟତୀତ ଅନ୍ୟ କୌଣସି ରଚନା ଯଦି ଆପଣଙ୍କର ଦରକାର ହେଉଥାଏ, ତାହେଲେ ଆପଣମାନେ ସେଇ ରଚନାଟିର ନାଁଟିକୁ ଆପଣମାନେ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆପଣମାନେ କମେଣ୍ଟ କରିବାର 1 ଘଣ୍ଟା ମଧ୍ୟରେ ମୁଁ ଆପଣମାନଙ୍କୁ ସେଇ ରଚନାଟି ୟୁଟ୍ୟୁବରେ ଆଣିଦେବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟାକୁ ଆମେ ଏଠାରେ ରଖିଦେବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।